ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ରବିବାର ଅଛି। ଯେହେତୁ ରବିବାରେ ପିଲାମାନଙ୍କର ସ୍କୁଲ ଛୁଟି, ଆଉ ତାଙ୍କର ତ ମାମା ନାହିଁ। ସେ ରବିବାରେ ବହୁତ ହେଲ୍ପ କରନ୍ତି ମୋତେ। ଦୁଇଟା ଯାକ ପିଲା ମୋର ପୁଅ ଘର ଦ୍ୱାର ଆଜି ସଫାସୁତୁରା କରିଛନ୍ତି, ଧୁଆଧୁଇ କରିଛନ୍ତି। ପ୍ରତ୍ୟେକ ରବିବାର ଦିନ ସବୁ ସଫାସୁତୁରା କରୁଛନ୍ତି। ଆଉ ଯେହେତୁ ମାଇପି ନାହାନ୍ତି, ଘରଟା ଖାଲି ଅସନା ମସନା, ଆଡ଼ୁ ସାଡ଼ୁ ହେଇକି, ଅବେଇ ଛତର ହେଇକି ପଡ଼ୁଛି। ଏ ଫ୍ୟାନ୍ଟା କେମିତି ପଡ଼ୁଛି ଦେଖନ୍ତୁ, କରିବାକୁ ପଡ଼ୁଛି। ଏମିତି ହେଇକି ସଂସାରଟି ମୋର ଜୀବନଯାପନ ହେଉଛି। ମାଇପି ନଥିଲେ ଘର ଯାହା ହୁଏ, ସବୁ ଅସନା ମସନା ସାଙ୍ଗମାନେ। ଆଉ ଇଏ ହେଉଛି ଏ ଘରଟା ହେଇଛି, ସଫାସୁତୁରା କରିଦେଇଛନ୍ତି, ଧୁଆଧୁଇ କରିଦେଇଛନ୍ତି। ଆଉ ଘରେ ସ୍ତ୍ରୀ ଲୋକ ନାହାନ୍ତି ମାନେ ସବୁ ତ ଅସନା। ଏ ଘରଟା ବି ଧୁଆଧୁଇ କରୁଛନ୍ତି, ପାଣି ଲାଗିଛି ସବୁ। ଏମିତି ସବୁ ଅବେଛତ୍ର ହେଇକି ଜିନିଷ ପଡ଼ୁଛି। ଆଉ ଘରେ ତ କେହି ନାହାନ୍ତି ନା ସ୍ତ୍ରୀ ଲୋକ, ସବୁ ଆଡ଼େ ସାଡ଼େ ହେଇକି ପଡ଼ୁଛି ଜିନିଷ। ଆଉ କ'ଣ କରିବା? ଏଇଟା ହେଉଛି ନିତିଦିନିଆ କଥା। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିକି କମେଣ୍ଟ, ଲାଇକ୍ କରନ୍ତୁ, ଟିକେ ଆଗକୁ ଯାଉ। ଦୁଃଖର ସଂସାର ଭିତରେ ମଣିଷ ଭାସୁଛି। ଆଜି ଯେହେତୁ ରବିବାରେ, ଏ ପୁଅ ସନୁଆ, ଏଠୁ ଏ ବାସନଟା ନେଇଗଲୁ। ସେମିତି ଆଡ଼ୁ ସାଡ଼ୁ କରି ଧୋଇ ଦେଇଛନ୍ତି। ବାସନ ବାସନ ପଡ଼ିଛି, ପାଣି ଯେଉଁଠି ଜମିଛି, ସବୁ ହିଁ କରିବାକୁ ପଡ଼ିବ। ଆଉ କ'ଣ କରିବା? ଏ ବାସନଟା ପୁଅ ନେଇଗଲୁ ସେଠି। ସେ ବାସନ, ସେ ବାସନ ନେଇଯା, ଧୁଆ। ଏ ବାସନ କାଲିଠୁ ଥିଲା। ଘର ଧୋଇ ଦେଇଛନ୍ତି, କିନ୍ତୁ ବାସନ ବାସନ ପଡ଼ିଛି। କ'ଣ କରିବା? ଆଉ ଘରେ ତ ମାଇପି ନାହାନ୍ତି କେଉଁଟା କୌଣସି ଜିନିଷ ଦାୟିତ୍ୱ ନେବାକୁ, ନିଜେ ଆମେ ସବୁ କରିବାକୁ ପଡ଼ୁଛି। ଆହୁରି ଅଛି। ଏମିତି ହେଇକି ଚାଲୁଛି। ଯାହା ଆଉ ଘର ଯେତିକି ପାରୁଛନ୍ତି ସେତିକି ଧୋଇଛନ୍ତି, ଶୁଖିନି, ପାଣି ଠା ଠା ଅଛି। ସେ ତଳେ ଅଛି, ନେଇଯା। ଆଉଟା ସେତେବେଳେ ଦେଖ ସେଠି। କୁକୁରକୁ ଦେଇଦେ, ସେ ଯାହା ଅଛି କୁକୁରକୁ ଦେଇଦେ। କାଲିଠୁ ଭାତ ଖାଇଥିଲେ, ଥୁଆ ହେଇଛି, ସେ କୁକୁର ଖାଇବ। ଆଉ ଇଏ ହେଉଛି କାଲି ଠାକୁରଙ୍କ ଠି ଭୋଜି ଥିଲା। ଏ ଠାକୁରଙ୍କ ଖଟା ଆସିଛି, ସେଥିରେ ଡାଲମା ଟିକେ ଆସିଛି। ଆମ ସାନ ପୁଅ କହିଲା ଆଜି କ'ଣ ସେକାସେକି ହେବ, ମାନେ ବାଇଗଣ ଟମାଟୋ ସେକିବ। ଏଇଠି କାଟିକି ରଖିଛି, ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଟମାଟୋ। ବାଇଗଣ ଟମାଟୋ ସେକା ହେବ। ପଖାଳ ଅଛି, ଆଜି ପଖାଳ ଖିଆ ହେବ ଦିନ ଯାକ। ଆଉ ଏଇ ପରିସ୍ଥିତିରେ ଜୀବନଯାପନ କରୁଛୁ। ଆପଣମାନଙ୍କୁ ଅନୁରୋଧ, ନିବେଦନ, ମାନେ ଘର ସଫାସୁତୁରା ଭଲ ମନ୍ଦ ହେଇଛି ବୋଲି ଆଜି ମାନେ ଗାମୁଛା ପିନ୍ଧିକି ସବୁ କିଛି କରିବାକୁ ପଡ଼ୁଛି ପିଲାମାନଙ୍କ ସହିତ। ଆପଣମାନଙ୍କୁ ଅନୁରୋଧ ଆଉ ନିବେଦନ, ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିକି, ଲାଇକ୍, କମେଣ୍ଟ କରିକି ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ। ମୋ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। କିଛି ତ ଆଶୀର୍ବାଦ ଦ୍ୱାରା ଯଦି ଉପକୃତ ହେଲେ ଆମେ ଚିର ଋଣୀ ହେଇ ଆପଣମାନଙ୍କ ପାଖରେ ରହିବୁ। ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ, ହସ ଖୁସିରେ ଦିନଟି ପରିପୂର୍ଣ୍ଣ ହୋଇଯାଉ ଆପଣଙ୍କର। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।